ଆପଣ ଗୁରୁଜୀ ଥିଲେ, ଟ୍ୟୁସନ୍ କରିକି ଯାଉଥିଲେ, ପୁରା ପରିବାରର ବର୍ଡ଼ନ ଆପଣଙ୍କ ଉପରେ ଥିଲା, କିନ୍ତୁ ଧୈର୍ଯ୍ୟ ହାରି ନାହାନ୍ତି, ସଂଘର୍ଷ କରିଛନ୍ତି ଏବଂ ଆଜି ଗୁରୁ ଦାୟିତ୍ୱ ନେଇଛନ୍ତି ପୁରା ରାଜ୍ୟରେ। ଏ ମେସେଜ୍ ବି ସାଧାରଣ ନିଶ୍ଚିତ ଭାବରେ ଯଦି ମୁଁ ଏଇଟା ଯଦି ପ୍ରେରଣା କାହାକୁ ଯଦି ମିଳିବ ଆଉ ସେ ଯଦି ନିଶ୍ଚିତ ଭାବରେ ଏଇଟା ପ୍ରେରଣାଦାୟକ କଥା ବୋଲି ଭାବିବ ତାହେଲେ ତ ନିଶ୍ଚିତ ଭାବରେ ମୁଁ ଟ୍ୟୁସନ୍ କରୁଥିଲି, ମୋର ନିଜର ମେଣ୍ଟେନ୍ କରୁଥିଲି, ମୁଁ କେମିତି ଚଳିବି ବୋଲି ଏବଂ ଇଣ୍ଟରଭ୍ୟୁ ଦେବି ଚାକିରି ପାଇବି ବୋଲି। ଶିଶୁ ମନ୍ଦିର ଗୁରୁଜୀ ହେଲି, 300 ଟଙ୍କା ଦରମା ବି ନୁହଁ, ସିଏ ହେଉଛି ଦକ୍ଷିଣା। ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ଦରମା ପାଆନ୍ତି ନାହିଁ, ଦକ୍ଷିଣା ପାଆନ୍ତି। ମୁଁ ସେତେବେଳେ 300 ଟଙ୍କା ପ୍ରତି ମାସରେ ପାଉଥିଲି, ବହୁତ ଖୁସିରେ ବି ଥିଲି, ଆନନ୍ଦରେ ବି ଥିଲି ଏବଂ ସମୟ ସତରେ ମୋତେ ରାଜନୀତିକୁ ଆସିବା ପାଇଁ ପଡ଼ିଲା ଏବଂ ସରପଞ୍ଚରୁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିକିରି 3 ଥର ବିଧାୟକ ହେଲା ପରେ ମୁଁ 4ଥ ଥର ଯେତେବେଳେ ବିଧାୟକ ହେବାରେ ପାଦ ଦେଲି, ଆଜି ମୋର 4.5 କୋଟି ଲୋକ ଆଜି ମୋତେ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ସରକାର ପରିବର୍ତ୍ତନ କରିଛନ୍ତି, ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବରେ ମୋହନ ମାଝି ଆମ ପାଇଁ କିଛି କରିବ, ଓଡ଼ିଶା ପାଇଁ କିଛି କରିବ ଏବଂ ଏ ଓଡ଼ିଶାକୁ ନୂଆ ଓଡ଼ିଶାରେ ଗଠନ କରିବାରେ ମୁଖ୍ୟ ଭୂମିକା ନେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।